ମୋ ଘରେ ଦୁଇଥର ଚୋରିର ଆଟେମ୍ପ୍ଟ ହେଲା। ଏଇ ଅଗଷ୍ଟ 18 ତାରିଖ ଦିନ ମୁଁ ଅଫିସ୍ ଯାଇଥିବା ସମୟରେ ଆଫ୍ଟରନୁନ୍ ଟାଇମ୍ରେ 3ଟାରୁ 4ଟା ପାଖାପାଖି ଚୋରି ହେଇଥିଲା। ତ ମୁଁ ଇଭିନିଂରେ ଫେରିଲା ପରେ ଜିନିଷ ଜାଣିଲି, ଇଭେନ୍ ହଜବେଣ୍ଡ ବି ଡ୍ୟୁଟିରେ ଥିଲେ। ତ ଆମେ ସେଇଦିନ ବହୁତ ପ୍ୟାନିକ୍ ଷ୍ଟେଜ୍ରେ ଥିଲୁ। ତ ତା'ପରେ ଇମିଡ଼ିଏଟ୍ ସିକ୍ୟୁରିଟି ରିଜନ୍ସ ପାଇଁ ତା ନେକ୍ସଟ ଡେ ଓନ୍ଲି ଆମେ CCTV ଇନଷ୍ଟଲ୍ କରିଥିଲୁ। ସେଦିନ ହାରାହାରି 3 ଲକ୍ଷ ଉପରେ ଜୁଏଲେରୀ ଆଣ୍ଡ ସବୁ କ୍ୟାଶ୍ ଏଭବ୍ ମୋର ଚୋରି ହେଇଛି। ହାର୍ଡ଼ ଡ୍ରାଇଭ୍ ବି ଥିଲା, ମୋର ଅଫିସିଆଲ ଡକ୍ୟୁମେଣ୍ଟ ପର୍ସନାଲ ଫଟୋଜ୍ ସବୁ ଥିଲା, 4 TB ସେଟା ବି ମୋର ସେଦିନ ହାମ୍ପର ହେଇଛି। ଦେନ୍ ତାପରେ ତ ମୁଁ ଭାବିଲି CCTV ଇନଷ୍ଟଲ୍ କଲି କିଛି ତ ସେଫ୍ଟି ରହିବ। ତ ନେକ୍ସଟ ଆଜ୍ ୟୁଜୁଆଲ୍ ଅଫିସ୍ ସବୁ କଣ୍ଟିନ୍ୟୁ କରୁଥିଲି। ଦେନ୍ କାଲି ହିଁ ରିସେଣ୍ଟ ଏଇ ଜିନିଷଟା ଏଗେନ୍ ରିପିଟ୍ ହେଲା। ସୋ କାଲି ଏଇଟା ମୁଁ ତ ଆସିଲି ଇଭିନିଂରେ, ସେଇ 12ଟାରୁ 2ଟା ଟାଇମ୍, ଲଞ୍ଚ ଆୱାର୍ ଟାଇମ୍। ନା ଘରେ କି ନଥିଲି। ମ୍ୟାଡ଼ମ୍ କ'ଣ ଲାଗୁଛି, ଦୁଇ ଥର 12 ଦିନ ଗ୍ୟାପ୍ ଭିତରେ ଦୁଇ ଥର ଚୋରି, ପୁଣି ଦାଟୁ CCTV ଫୁଟେ CCTV ଲଗେଇଲା ପରେ ବି ଚୋର ଆଟେମ୍ ନେଉଛନ୍ତି? ଆଉ ଦିନବେଳେ ହେଉଛି, ଦିନବେଳେ ଡିଭାଇସ୍ ନେଇକି ଯାଉଛନ୍ତି ସେମାନେ, ମାନେ ଲକ୍ ଯେଉଁ ରେଟ୍ରେ ତାଡ଼ିଛନ୍ତି ସେମାନେ, ଦେ ଆର୍ ପ୍ରଫେସନାଲ୍ ଓନ୍ଲି। ସୋ ସେମାନେ କହିପାରିବେନି CCTV ଆସିଛି କେତେ ଜଣ ଆସୁଛନ୍ତି, ଡିଭାଇସ୍ ନାହିଁ, ହାର୍ଡ଼ ଡିସ୍କ ନେଇଯାଇଛି ନା। ପୋଲିସ କ'ଣ କହିବେ, ଗୋଟେ ରାଜଧାନୀ କ'ଣ ମାନେ ଲୋକ ସୁରକ୍ଷା ପାଇଁ ବି ବ୍ୟବସ୍ଥା କରୁଛନ୍ତି, ତାକୁ ବି ଚୋରଟା ମାନେ ଖାତିର କରି କରୁନାହାନ୍ତି? ବିଶୃଙ୍ଖଳା ଆଜ୍ଞା ବଢ଼ି ଚାଲିଛି, ସେଟା ତ ମୁଁ କିଛି କହିପାରିବିନି, କିନ୍ତୁ ପୋଲିସ ତାର ଯେତିକି ଷ୍ଟେପ୍ସ ନେବା ଇମିଡ଼ିଏଟ୍ ଷ୍ଟେପ୍ସ ସେ ନେଇଛି। 10 ଦିନ ଇଣ୍ଟରଭାଲ ସେକେଣ୍ଡ ଚୋରିଟା ବି ମୋତେ ବି ଅନଆକ୍ସେପ୍ଟେବୁଲ। କ'ଣ ସନ୍ଦେହ କରୁଛନ୍ତି ମ୍ୟାଡ଼ାମ ଆପଣଙ୍କୁ, କିଏ ଗୋଟେ ଟାର୍ଗେଟ କରିକି ଏମିତି କରୁଛି? ରିଜନ୍ ହେଇଥାଇପାରେ, ମୁଁ ସିଓର ନାହିଁ, ହେଇଥାଇପାରେ, ଯେହେତୁ ଦେଖୁଛନ୍ତି ସରକାରୀ ଅଫିସର ରହୁଛନ୍ତି, 2 ଜଣ ହଜବେଣ୍ଡ ୱାଇଫ୍ ବାହାରେ ସର୍ଭିସ୍ କରୁଛନ୍ତି, ତ ସେମାନଙ୍କ ଟାର୍ଗେଟ କରିଥାଇପାରନ୍ତି। ଯେହେତୁ ଘର ସୁରକ୍ଷା ଲୋଡ଼ିବେ କି, କାରଣ 2-2ଟା ଆଟେମ୍ପ୍ଟ ହେଲାଣି ନିହାତି ଭାବରେ। କ'ଣ ଆପଣ କ'ଣ ସୁରକ୍ଷା ଲୋଡ଼ି ମାଗୁଛନ୍ତି କି ନା କ'ଣ? ପର୍ସନାଲ ଯେଉଁଠି ସିକ୍ୟୁରିଟି ଇସ୍ୟୁଜ୍ ରହିବ ତ ସେଇ ଜାଗାରେ, ଆଉ ତ ନେକ୍ସଟ ଟାଇମ୍ 2ଟା ଆଟେମ୍ପ୍ଟ ହେଇସାରିଲାଣି ମାନେ, ତ ମୁଁ ସେଇ ଜାଗାରେ ରହିବାକୁ ପ୍ରିଫର କରିବିନି। ବଟ୍ ଏଇଟା କେତେ ଦୂର ଏଇ ସୁରକ୍ଷାଟା ମାନେ ମୋତେ ମିଳିବ ବି, ମୁଁ ବି ପୋଲିସ ତ ଚୋରକୁ ଧରିବ, କିନ୍ତୁ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ କିଛି ସୁରକ୍ଷା ଆପଣ ଚାହିଁବେ? ଘର ଥିଲାବେଳେ ବି ସେମାନେ ଆଟାକ୍ କରିପାରନ୍ତି, କିଛି ବି ତାଙ୍କ ଉପରେ ଆଉ ମୋର ଟ୍ରଷ୍ଟ ଆସୁନି, ମାନେ ହେଇଥାଇପାରେ। ସେ ଏଠି ତ ଶୁଣିବାକୁ ମିଳୁଛି ବହୁତ ସେଇଭଳିଆ ପିଲା ବି ବୁଲୁଛନ୍ତି, ଟାର୍ଗେଟ କରୁଥିବେ, ଆବ୍ୟୁଜିଙ୍ଗ ଡ୍ରଗ୍ ଯେଉଁମାନେ ସବୁ ଅଛନ୍ତି ସେମାନେ ହେଇଥାଇପାରନ୍ତି। ଆପଣ ପର୍ସନାଲ ସୁରକ୍ଷା କିଛି ଚାହିଁବେ ମାନେ ଘର ପାଇଁ ନା କ'ଣ? ନିହାତି ଭାବରେ ମୁଁ ସେଫ୍ଟି କ୍ୱାର୍ଟର୍ସକୁ ସିଫ୍ଟ କରିବାକୁ ଚାହିଁବି, ଗୋଟେ ସେଫ୍ଟି ମାନେ ସିକ୍ୟୁରିଟି ଗାର୍ଡ଼ ବି ପ୍ରିଫର କରିବି ତାକୁ ରଖିବା ପାଇଁ। ଆଉ ପୋଲିସ ତାର ବହୁତ ଜଲ୍ଦି ଭାବେ ଦୃଢ଼ ଆକ୍ସନ୍ ନେଉ, ମୁଁ ଏଇଟା ବହୁତ ଦାବି କରିବି ପୋଲିସ ଆଗରେ, କାରଣ ରାମ୍ପାଣ୍ଟ ଏଇ ଜିନିଷଟା ମୋ ପାଇଁ ଆଜି ଅଛି, କାଲିକି ଆଉ କାହା ଘରେ ବି ଏଇ ଜିନିଷ ହେଇପାରେ। ଆମେ ସରକାରୀ ଚାକିରି କରିଛୁ, ଆମେ ତା ମାନେ ନୁହଁ ଯେ ଘରେ ବହୁତ ସମୟ ରହିପାରିବୁ। ସେକେଣ୍ଡ ଟାଇମ୍ ସବୁ କ'ଣ କ'ଣ ଚୋରି ହେଲା? ସେକେଣ୍ଡ ଟାଇମ୍ ମୋର ଗ୍ୟାଜେଟ୍ସ ଲାଇକ୍ ମୋର ସାଉଣ୍ଡ ବକ୍ସ, ଆମର ମେସିନ୍ CCTV ମେସିନ୍ର ଡିଭାଇସ୍ଟା, ଘଣ୍ଟା ସବୁ କଷ୍ଟଲି ଘଣ୍ଟା ଥିଲା, କ୍ୟାଶ୍ କିଛି ଥିଲା, ଘର ଯେତିକି ଖର୍ଚ୍ଚ। କେତେ ଟଙ୍କା ହବ ଅନୁମାନଙ୍କ ମୂଲ୍ୟ ଦ୍ୱିତୀୟ ଥର 30,000 ଏଭବ୍ କ୍ୟାଶ୍ ଥିଲା, ତାପରେ ଗ୍ୟାଜେଟ୍ ସବୁ ଆକ୍ୟୁମୁଲେଟ୍ କଲେ ଆରାଉଣ୍ଡ ସେଇ 40,000 ଏଭବ୍ ହବ। 3 ଲକ୍ଷ ଏଥର ଲକ୍ଷେ ସେଇ ଆରାଉଣ୍ଡ ହବ। ଏଇ ଜିନିଷ ଲାଇକ୍ ବର୍ଗୁଲାରୀ ଆଉ ଥେଫ୍ଟ ରେଗୁଲାରଲି ହେଇଚାଲୁଛି, ମାନେ ଫର୍ଷ୍ଟ ଟାଇମ୍ ହେଲା। ତା 2 ଦିନ ପୂର୍ବରୁ ଆସିଥିଲେ 2 ଜଣ ପିଲା, ସେମାନେ ନିଶାରେ ବି ଥିଲେ ମାନେ ଦେଖାଯାଉଥିଲେ, ଖୋଲିକି ଆସିଲେ ମୋତେ ମାଗିଲେ ଆମେ ଏଠି କାଚ ଫାଚ ସଫା କରୁଛୁ, ପଇସା ଦିଅନ୍ତୁ ବୋଲି। ମୁଁ କହିଲି ଆଇ କାର୍ଡ଼ କାହିଁ ଦେଖା, ଯଦି ସଫା କରୁଛ ନା ଆମେ ଆଇ କାର୍ଡ଼ ଆଣୁ, ଆମେ ସକାଳ ବେଳେ ଆଇ କାର୍ଡ଼ ନେଇକି ଆସୁ। ମୁଁ କହିଲି ସକାଳ ତାହେଲେ ଆଇ କାର୍ଡ଼ ନେଇକି ଆସ, ପଇସା ଦେବି। ତା'ପରେ ସେମାନେ ନେକ୍ସଟ ଡେ, ତା'ପରେ ମୁଁ ଅଫିସ ଆଜ୍ ୟୁଜୁଆଲ୍ ମୁଁ CHC ମୁଁ ଡ୍ୟୁଟି କରୁଛି, ମୁଁ ଗାଁକୁ ଯାଇଛି, ଆଉ ସେ ବି ଅଫିସ ଯାଇଛନ୍ତି। ଏକ୍ଜାକ୍ଟଲି ଦୁଇପହର ଟାଇମ୍ରେ ହିଁ ସେମାନେ ଏଣ୍ଟର କରିଛନ୍ତି ଆଉ ଥେଫ୍ଟ ଆଟେମ୍ପ୍ଟ କରିଛନ୍ତି। ଦେନ୍ ଆମେ ସିକ୍ୟୁରିଟିଜ୍ ରିଜନ୍ସ ପାଇଁ ଆମେ କ୍ୟାମେରା ଇନଷ୍ଟଲ୍ କଲୁ, ସବୁକିଛି କଲୁ, ଇଭେନ୍ ଆମେ କମ୍ପ୍ଲେନ୍ ବି ଦେଇଥିଲୁ ଏଇ ବାଉଣ୍ଡ୍ରି ରେଜ୍ କରିବା ପାଇଁ ସବୁକିଛି, ଯେଉଁଟାକି ହେଇପାରୁନଥିଲା ଡ୍ୟୁ ଟୁ ସେ JEE ଡିଲେ ମେ ବି ତାଙ୍କ ପାଇଁ। ପ୍ଲସ୍ କ୍ୟାମେରା ଲଗେଇକି ଆସିଲା ପରେ ବି ଏବେ ଯାଇଥିଲୁ ଗାଁକୁ, ଆସିକି ଫେରିକି ଦେଖିଲା ବେଳକୁ ପୁଣି ଥରେ ସେଇ ସେମ୍ ଜିନିଷ। ମୁଁ ଇଭେନ୍ ଲାଇଟ୍ ବାଇଟ୍ ବି ସବୁ ଅନ୍ କରିକି ଯାଇଥିଲି, ଆସିକି ଦେଖିଲା ବେଳକୁ ଘର ଲାଇଟ୍ କ'ଣ ଅଫ୍, ବାହାରୁ ଦେଖିଲି ଲାଇଟ୍ ବନ୍ଦ ଅଛି। ତା'ପରେ ଫୋନ୍ ମାରିକି ଦେଖିଲା ବେଳକୁ ସବୁ ମାନେ କବାଟ ଭଙ୍ଗା ହେଇଛି, ତଡ଼ା ହେଇଛି। ମୁଁ ଭିତରୁ ଇଭେନ୍ ତାଲା ବି ପକେଇଥିଲି, ସୋ ଦ୍ୟାଟ୍ ତାକୁ ଟାଇମ୍ ବି ଲାଗିବ ତାଲା କାଟିବାରେ, କିନ୍ତୁ ସବୁ ତାଲାକୁ ତାଲା ତା ବାଟେ କଟା ହେଇଛି, ଗ୍ରିଲ୍ ବି କଟା ହେଇଛି, ସବୁ ଜିନିଷ ତା'ର ଯେତିକି ପ୍ରାଇସ୍ଫୁଲ୍ ଜିନିଷ ସବୁ ନେଇକି ଯାଇଛି ଆଉ। ଦିଦି ଚୋରି ହେଲା ପରେ କ'ଣ କହିବ? କ'ଣ କହିଲେ ଦିଦି ଥର ଚୋରି ହେଲାଣି ତ କ'ଣ
इट्स ए फेलियर रिगार्डिंग द सिक्योरिटी जोड़ा कि आमको लाइक गोटे कैपिटल मिलवा कथा एटलिस्ट जो मैंने थेफ्ट ये सब क्राइम बढ़ी बढ़ी चलती सब जिन धीरे धीरे कमे कथा कहीं रिजल मुझे अफिस सब थाए मुसे नाइट टाइम से नाइट ड्यूटी कैर तो एक्जाक्टली सत कहते देखे कितु कोविड टाइम जो टाइम स्ट्रिक्ट थी से टाइम पेट्रोलिंग पूरा पूरी कड़ाकड़ी हुए जमीक लोक मैंने कहीं बाहर को आसवे सतटा आठटा पर पूरा पूरी स्ट्रिक्टली लोक मैंने भितर रोते कितु ये टाइम सब जिन होता बहुत लज्जाकर जिन जोटा कि गोटे कैपिटल हो मानने सामने स्कूल थे कि पाखे पड़ोसी थे कि समस्त सामने दिन टाइम भी कहीं किसी कहूना जानपर निश्चय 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 जड़े कहीं सैड्रे अगर घर भी रोते जो घर भी होनी अभीयसली आम फलो कर घर रोना जे भी मैंने सब ताला पड़ी रोचे तो इजी होने की जीवाई।